ଦୁରନ୍ତରେ ଅବହେଳିତ ନେଦାଶାଳ ଗ୍ରାମବାସୀ, ସରକାରୀ ଯୋଜନା ସାତ ସପନ। ଆଜି ବି ଅବହେଳିତ ନିଷ୍ପେଷିତ ଅଛନ୍ତି ଉପାନ୍ତରେ ବସବାସ କରୁଥିବା ଜନସାଧାରଣ। ବିକାଶର ପାହାଚ ଚଢ଼ି ପାରିନାହାନ୍ତି ଏମାନେ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ପାକଟିଆ ପଞ୍ଚାୟତ ନେଦାଶାଳ ଗ୍ରାମବାସୀଙ୍କ କଥା। ବିକାଶର ପାଦଚିହ୍ନ ପହଞ୍ଚି ପାରିନି ଏମାନଙ୍କ ପାଖରେ, ମୁଣ୍ଡ ଗୁଞ୍ଜିବାକୁ ମିଳିନି ପକ୍କା ଘର। ଚାଳ ଛପର ଘରେ ଅତି ଦୁର୍ଦ୍ଦିନରେ ଜୀବନଯାପନ କରୁଛନ୍ତି ଗ୍ରାମବାସୀ। ଘର ନାହିଁ କି ପାଣି ନାହିଁ, 20-25 ବର୍ଷ ଦୀର୍ଘରେ ରହିଛି, ଗୋଟେ କିଛି ସୁବିଧା ନୁହେଁ। ଏଇ ଭାଙ୍ଗା ଘରେ ସବୁ ରହିଛି, ଆଉ ସରପଞ୍ଚକୁ ଯେତେ ଥର ବାର ବାର କୁହାହେଉଛି, ସରପଞ୍ଚ ବି ଶୁଣୁନାହିଁ। ଆଉ ସରକାରରୁ ଆମେ କୌଣସି କିଛି ଗୋଟେ ଆମେ ପାଇପାର ହକଦାର ଅଛି ପାଉନାହାନ୍ତି। ଆମର ଘର ଅସୁବିଧା ଆଉ ପାଣି ଟିକେ ଅସୁବିଧା, ମାନେ ନଳକୂଅ ବି ନାହିଁ, ଆଉ ଗୋଟେ ଇଏଟା ଅଛି, କୂଅଟା ଅଛି, ସେଟା ଜେଙ୍ଗଲା ପାଣି ହେଇଯାଉଛି, ମାନେ ଇଏ ପତ୍ର ଫତ୍ର ପଡ଼ୁଛି, ସେ କେବେ ପାଣି ଖାଇକରି ବି ଟିକେ ଦେହ ଇଏ ଖରାପ ହେଇଯାଉଛି। ଏଠାକାର ଆଉ ଏକ ବଡ଼ ସମସ୍ୟା ହେଉଛି ପାଣି। ବସୁଧା ଯୋଜନାରେ ପାଣି ଟାଙ୍କି ଲାଗିଛି, କିନ୍ତୁ କେବେ ଚାଲୁଛି ତ କେବେ ଚାଲୁନି। ଯଦି ବି ପାଣି ବାହାରୁଛି ତାହା ଗୋଳିଆ ପାଣି। ଏହି ଗୋଳିଆ ପାଣି ପିଇ ପେଟ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ଶେଷରେ ଭଙ୍ଗା କୂଅ ହିଁ ସାହା ଭରସା ପାଲଟିଛି। ଦୀର୍ଘ ବର୍ଷ ହେବ କୂଅ ସଫା ହୋଇନାହିଁ, ଅଳିଆ ଆବର୍ଜନା ପାଣିରେ ପଡ଼ି ପାଣି ଅପରିଷ୍କାର ହୋଇଯାଏ, ଆଉ କିଛି ଉପାୟ ନ ପାଇ ବାଧ୍ୟ ହୋଇ ଭଙ୍ଗା କୂଅର ଅପରିଷ୍କାର ପାଣି ପିଉଛନ୍ତି ଗ୍ରାମବାସୀ। ଆଉ ବର୍ତ୍ତମାନ ସୁଦ୍ଧା ମୋ ନଲେଜକୁ ସେଗୁଡ଼ା ଆସିନି, ଆସିଲା ପରେ ମୁଁ ସମାଧାନ କରିବା ପାଇଁ ନିହାତି ଚେଷ୍ଟା କରିବି ଏବଂ ଏ ସମ୍ବନ୍ଧରେ ବିଡ଼ିଓଙ୍କୁ ମଧ୍ୟ ଜଣେଇବି। ସୁନିଶ୍ଚିତ ମୁଁ ଚେଷ୍ଟା କରିବି ସମାଧାନ କରିବେ, ଲୋକମାନଙ୍କର ହକ୍ଟାକୁ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ମୁଁ ତାର ଚେଷ୍ଟା କରିବି। କ'ଣ ହେବ ଉପାନ୍ତରେ ବସବାସ କରୁଥିବା ଜନସାଧାରଣଙ୍କ ଭାଗ୍ୟ? ସରକାରୀ ଯୋଜନା କ'ଣ ବାଟମାରଣା? ସରକାରୀ ଯୋଜନା କେବେ ପହଞ୍ଚୁଛି ଏମାନଙ୍କ ପାଖରେ ତାହା ବଡ଼ ପ୍ରଶ୍ନ। ନା ଏଠି ଆବାସ ଯୋଜନାରେ ମିଳିଛି ଘର, ନା ଅନ୍ଧକାରକୁ ଦୂର କରିବା ପାଇଁ ନା ମିଳିଛି ଏଠି ସୋଲାର ଲାଇଟ୍। ଯଦି ବି ବସୁଧା ଯୋଜନାରେ ଏକ ପାଣି ଟାଙ୍କି ହୋଇଛି, ତାହା ସମ୍ପୂର୍ଣ୍ଣ ପାଣି ଯୋଗାଇ ପାରୁନି ଏ ଗାଁକୁ। ଯଦି ବି ଆସୁଛି କେବେ ପାଣି, ତାହା ଗୋଳିଆ ପାଣି। ବାକି ରହିଲା ଦେଖିବା ପାଇଁ କେବେ ପ୍ରଶାସନର ଅଧିକାରୀମାନେ କୁମ୍ଭକର୍ଣ୍ଣ ନିଦ୍ରାରୁ ଜାଗ୍ରତ ହେବେ ଏବଂ ଏ ଗାଁରେ ସରକାରୀର ଯୋଜନା ସବୁ ପହଞ୍ଚିବ। ମୋର ନିର୍ବାଚନ ମଣ୍ଡଳୀ ନେଦାଶଳରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।